ଅର୍ଗସ୍ କ୍ୟାମେରା ଦେଖିଲେ ଗମ୍ ଗମ୍ ବାହାରୁଛି ଝାଳ। ପଦାରେ ପଡ଼ିଲାଣି ବିଡିଓ ବାବୁଙ୍କ ଦୁର୍ନୀତିର ଖେଳ। କ୍ରୀଡ଼ା ସାମଗ୍ରୀ ଟଙ୍କା ଲୁଟ୍ରେ ବାବୁ ଓ ପୂର୍ବତନ ମନ୍ତ୍ରୀଙ୍କ ସମ୍ପୃକ୍ତି। ସରକାରୀ ବାବୁ ଛାଡ଼ୁନାହାନ୍ତି ବିଜେଡି ନେତାଙ୍କ ଭକ୍ତି। ଏଥରଟା ମୋତେ ଛାଡ଼ିଦିଅନ୍ତୁ, କାରଣ ଇଏ ହେଇଛି ପ୍ଲିଜ୍ ମୋର ରିକ୍ୱେଷ୍ଟ। ଏ ବାବୁ ହେଉଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବିଡିଓ ସୁମନ୍ତ କୁମ୍ଭାର। ବାବୁଙ୍କୁ ସ୍ପୋର୍ଟସ୍ କିଟ୍ ଦୁର୍ନୀତି ବିଷୟରେ ପଚାରିଲେ କହୁଛନ୍ତି ଏଥରକ ଛାଡ଼ି ଦିଅନ୍ତୁ। ବ୍ଲକର ସାମୂହିକ ବିକାଶ ତଥା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏ ବାବୁଙ୍କୁ ଦିଆଯାଇଛି ନିଯୁକ୍ତି। ହେଲେ ଯୁବପିଢ଼ିଙ୍କ କ୍ରୀଡ଼ା ଭବିଷ୍ୟତ ସୁଦୃଢ଼ ଦିଗରେ ଆସିଥିବା ଟଙ୍କାକୁ ସୁଯୋଗ ଭାବି ଲୁଟ୍ କରିଛନ୍ତି ଏ ବାବୁ ଓ କିଛି ବଡ଼ ବଡ଼ ରାଜନେତା। ଏହା ଆମେ କହୁନୁ, କହୁଛନ୍ତି ବରପାଲି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ। ପ୍ରତି ପଞ୍ଚାୟତକୁ ସ୍ପୋର୍ଟସ୍ କିଟ୍ ବାବଦକୁ 2.5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ବରପାଲି ବ୍ଲକର 16 ପଞ୍ଚାୟତ ପାଇଁ ପ୍ରାୟ 38 ଲକ୍ଷ ଟଙ୍କା ମିଳିଥିଲା। ହେଲେ ପ୍ରତି ପଞ୍ଚାୟତ ପାଇଁ 30-40 ହଜାର ଟଙ୍କାର ଖେଳ ସାମଗ୍ରୀ କିଣି ବାକି ଟଙ୍କାର ଫେକ୍ ବିଲ୍ ପ୍ରସ୍ତୁତ କରି ଲୁଟ୍ କରାଯାଇଥିବା ଅଭିଯୋଗ ହେଉଛି। କେବଳ ଏତିକି ନୁହେଁ, ଏ ପର୍ଯ୍ୟନ୍ତ ଗୋଟିଏ ବି ପଞ୍ଚାୟତକୁ ବଣ୍ଟା ହୋଇନି ସ୍ପୋର୍ଟସ୍ କିଟ୍। ମହାରାଷ୍ଟ୍ରର ଷ୍ଟାର୍ ଏଣ୍ଟରପ୍ରାଇଜ୍ ନାମକ ସଂସ୍ଥାକୁ କେମିତି ମିଳିଲା ଟେଣ୍ଡର, ତାକୁ ନେଇ ମଧ୍ୟ ବଢ଼ୁଛି ସନ୍ଦେହ। ନିମ୍ନମାନର ସାମଗ୍ରୀ କିଣା ହେଇଛି। ଆକ୍ଚୁଆଲି ସରପଞ୍ଚମାନଙ୍କୁ ଏ ବାବଦରେ ପ୍ରଥମରୁ ଜଣାଇବା କଥା, ଯେତେ ଟଙ୍କା ଆସିଛି ଆମେ ନିଜେ ଉପସ୍ଥିତ ରହି ସେସବୁ କିଣାକିଣି ହେବା କଥା। ଆମକୁ କିଛି ନ ଜଣାଇ ତାଙ୍କର ମନରେ ସେମାନେ କିଣିଛନ୍ତି ଏବଂ ସେଇଟା ଗୋଦାମ ଘରରେ ପଡ଼ି ରହିଛି। ସରକାରଙ୍କୁ କହେ ମୁଁ, ଯେତିକି ଟଙ୍କାର ଜିନିଷ କିଣା ହେଇଛି ତାର ପ୍ରକୃତ ମୂଲ୍ୟ ସେତିକି ଆଏ କି ନୁହେଁ ସେଇଟା ଆମର ତଦନ୍ତ କରାଯାଉ, ଏଇଟା ଆମେ ଡିମାଣ୍ଡ କରମୁ। ଆମକୁ ଭିଡ଼ିଓ କହିଲେ ସାମାନ ନେଇଯାଉ, ଆମେ ନେଲୁ ବି ଯେତେବେଳେ ଆମେ ଦେଖଲୁ ଯେ ମାର୍କେଟରେ ରେଟ୍ ଇନକ୍ୱାରି କଲ ବେଲେ ଫେରା 30,000 ଭିତରେ ସାମାନ ହେଉଛେ, ଲେକିନ୍ ବିଲ୍ଟା ହେଇଛି 2.5 ଲକ୍ଷ। ବେଲେ ଇତିନ କେତେ ଦୂର ତକ ଦୁର୍ନୀତି ହେଇଛେ, ପୁରା ଲୋକ ସବେ ପୁରା ମୁହଁରେ ଦିଶୁଛେ, ଆଖି ଦିଶୁଛେ ସବକୁ, ଆଉ ବହୁତ ଜୋର ଦୁର୍ନୀତି ହେଇଛେ ଏଇଟା ବିଡ଼ିଓଙ୍କର ଉପରେ ବି। ଆଉ ବ୍ଲକ ଆକାଉଣ୍ଟ ବିଭାଗର ଏ ବାବୁଙ୍କ କଥା ଶୁଣିଲେ ଆପଣ ଜାଣିଯିବେ ସରକାରୀ ଅର୍ଥ ଲୁଟ୍ର ଚେର କେଉଁ ଯାଏଁ ଲମ୍ବିଛି। କହୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ଯେତେ ପ୍ରକଳ୍ପ ଆସିଛି ପ୍ରତି ପ୍ରକଳ୍ପରୁ 2-3% ଅର୍ଥ ପାଣ୍ଡିଆନଙ୍କ ସଭାରେ ଖର୍ଚ୍ଚ ପାଇଁ ବିନିଯୋଗ ହେଉଥିଲା, ଅର୍ଥାତ୍ ଖୋଲାଖୋଲି ଚାଲିଥିଲା ପିସି କାରବାର। ଅଭିଯୋଗ ହେଉଛି ବିଜେପୁରର ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ରୀତା ସାହୁଙ୍କ ସମ୍ପୃକ୍ତି ଥିଲା ଏ ଦୁର୍ନୀତିରେ। ଏବେ ସବୁ ଦୁର୍ନୀତିର ଦୃଢ଼ ତଦନ୍ତ ଦାବି କରିଛନ୍ତି ସାଧାରଣ ଲୋକେ। ସରକାର ଆମକୁ ଯେନ୍ ପ୍ରୋତ୍ସାହନ ଦେଇଛନ୍ ଖେଳାଳି କି ଆଉ ଖେଳ ସାମଗ୍ରୀ କିଣିବାର ଲାଗି ଯେନ୍ ଯୋଜନା ମାନେ କରିଥିଲେ, ହେଁ ସେଟା ଆଜତକ ଆମକୁ ନୁହେଁ ମିଳିବାର ତାଲି। ବ୍ଲକ ଅଧିକାରୀ ମାନେ ସେଟାକି ନିମ୍ନମାନର ସ୍ପୋର୍ଟସ୍ ଇକ୍ୟୁପମେଣ୍ଟ ମାନେ ଘିନିକରି ସେଟାକି ରଖି ପକେଇଛନ୍। ଆମର ଗାଁର ଖେଳାଳିମାନେ ଅଛନ୍ ଯେନ୍ମାନେ କି ଡିଷ୍ଟ୍ରିକ୍ଟ ଲେଭେଲ୍ ତକ ବି ଯାଇକରି ଖେଳିକରି ଆସିସାରିଲେନ, ହେଲେ ବ୍ଲକ ଅଧିକାରୀମାନେ ସେ ଆମର ଯେନ୍ ସାମଗ୍ରୀ ମାନେ ଆଇଛେ ସେଟାକି ରଖି ପକେଇଛନ୍ ଆଉ ନା ଦେବାର ତାଲି। ଆମ 24 ବର୍ଷର ଶାସନରେ ସାଧାରଣ ଲୋକଙ୍କ ଅର୍ଥକୁ ଏତେ ଲୁଟିଛନ୍ତି ଯେ ଶେଷ ଯାଏ ମଧ୍ୟ ଲୁଟ୍ର ଧାରା ଜାରି ରହିଥିଲା, ଯେଉଁଥିରେ ତୃତୀୟ ମହଲାରୁ ପଞ୍ଚାୟତ ସ୍ତର ଯାଏ ଲମ୍ବିଛି ଦୁର୍ନୀତିର ଚେର। ଆଉ ଏସବୁ ଅର୍ଥ ଯାଇଛି ବିଜେଡି ନେତାଙ୍କ ପକେଟକୁ। ଏବେ ପ୍ରଶ୍ନ, ଏସବୁ ଦୁର୍ନୀତିର ବିଧିବଦ୍ଧ ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନେବେ ତ ମୋହନ ସରକାର? ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ରଙ୍କମଣି ସାହୁ, ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।